କାନ କିଛି ନାହିଁ, ପବ୍ଲିସିଟି ଖାଲି ଫଟୋ, ଯୋଉଠିକି ପରିସ୍ରାଗାର ଯିବ ଫଟୋ, ପେଟ୍ରୋଲ ପକେଇଲେ ଫଟୋ, ଷ୍ଟେସନ ଗଲେ ଫଟୋ, ଝାଡ଼ା ଗଲେ ଫଟୋ, ହଗିଆକୁ ଗଲେ ଫଟୋ, ଯୋଉଠି ଦେଖିବ ଖାଲି ଫଟୋ ଦେଖୁଛୁ ଆମେ ହଟେଇବା ପାଇଁ। ଏଇ ଦୁର୍ଗା ପୂଜାରେ ପ୍ରତିଜ୍ଞା କରି ଆମେ ଗୋଟେ 17 ତାରିଖରେ ଜଟଣୀ ଡାକିଛୁ। କ'ଣ ହଟେଇବେ? 27 ତାରିଖ ବାପରେ ବୁଡ଼ି ଯାଇଛନ୍ତି ମହିଷାସୁର ଭଳିଆ। ନରେନ୍ଦ୍ର ମୋଦି ଏପଟେ ହଟାଅ, ଶାନ୍ତି ପ୍ରତିଷ୍ଠା କର, ବିକାଶ କର। 27 ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ଯାଇଛୁ, ପରିବର୍ତ୍ତନ ହେବା, ପ୍ରତିଜ୍ଞା ହେବା। ସେଇଠୁ ପ୍ରତିଜ୍ଞା କରି କରୁଣେଇ କରୁଣେଇଙ୍କ ଆଶୀର୍ବାଦ ଧରି ଆମେ ବାହାରିବୁ ସାରା ଓଡ଼ିଶା, ଖେଦି ଯିବୁ ଗାଁ ଗଣ୍ଡା ସବୁ ସାହି ଘର ଫର ବୁଲୁଛୁ ଆମେ, ଘରକୁ ଘର ହାତ ମିଳାଅ। ଏ ଲୋକ ମାତିଗଲେଣି, ଯେତେବେଳେ ଲୋକ ମାତିବେ ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ଦେଖିବେ ଆପଣ ଖେଇଯା ଲୋକ ଏବେ ସେଠି ଆଉ ମା ଭଉଣୀ ବୋଲି କିଛି ରହୁନି। 7500 ଝିଅ ପଳେଇଲେଣି, ତାଙ୍କୁ ପତା ମିଳୁନି। ପ୍ରାୟ 3300 ଝିଅଙ୍କୁ ହତ୍ୟା କରାଗଲାଣି। ଗୋଟାଏ ଝିଅ ପାଇଁ ଆମେ ବିଦା ହେଇ କଂଗ୍ରେସ ବାଲା ବୁଲୁଛୁ। ଭୟଙ୍କର ପରିସ୍ଥିତି ଓଡ଼ିଶାରେ, ଆନନ୍ଦ ଉଲ୍ଲାସ ରହୁନି, ଲୋକ ଖଟିବା ପାଇଁ ସ୍ଥାନ ନାହିଁ। ଓଡ଼ିଶାରେ ପରିବର୍ତ୍ତନ ହବ, ନିଶ୍ଚୟ ପରିବର୍ତ୍ତନ ହବ। ଆଗକୁ ଜଳ ଜଳ ଦେଖାଗଲା, ଏ ଦେବୀ ପୂଜାରେ ଦେବୀ ଆଶୀର୍ବାଦରେ ଆମେ ବାହାରିଛୁ, ଖୁବ୍ ଭଲ ହବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ହଉ, କଲମ ତମର ଆଉ ଟିଭି ତମର ଠିକ ଲାଇନରେ ଚାଲୁ, ବଙ୍କା ଟଙ୍କା ନ ହଉ। ବେକାର ସମସ୍ୟା ପାଇଁ ସେ କହୁଥିଲେ 2 କୋଟି ବର୍ଷକୁ ଦେବ, ଇଏ କହୁଥିଲେ 2 ଲକ୍ଷ, ସେ କେତେ ଲକ୍ଷ ଦେଇଛନ୍ତି? ଏଇଥିପାଇଁ ଯିବେ, ଖାଲି ଫଟୋ ମାରିଦେଲେ ହବ? ଫଟୋ ଲୋକ ଦେଖିନାହାନ୍ତି? ଖୁବ୍ ବଢ଼ିଆ ହବ କଂଗ୍ରେସର।